ଲୋକ ତ କହୁଛନ୍ତି ଯେ ତାର ଗୋଟେ ବ୍ରିଜ୍ଟେ ହେଲେ ଆମେ ଆମ ପାଇଁ ଭଲ ହେବ। ବର୍ଡର୍ ଏରିଆ ଆମର ଯେଉଁ କହିବାକୁ ଗଲେ ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର ବର୍ଡର୍ ଏରିଆ ବରିଗୁମା ବ୍ଲକ ଆଉ ଗୋଟେ ପାହାଡ଼ ଡେଇଁଲା ପରେ ଦଶମନ୍ତପୁର ବ୍ଲକ ମାନେ କୋରାପୁଟ ଜିଲ୍ଲାର ତେଣୁ ଲୋକ ଚାହୁଁଛନ୍ତି ଏଟାର ଗୋଟେ ବ୍ରିଜ୍ଟେ ହେଲେ ଭଲ ହେବ। ଯେଉଁ ଆର୍ ଡି ଡିପାର୍ଟମେଣ୍ଟ ସେମାନେ ହିଁ ବୋଧେ ଏଇଟା କରିପାରିବେ। ଆମେ ତ ଆମର ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ଅଛି ଜଣେ ସରକାରୀ କର୍ମଚାରୀ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏଇ ବ୍ରିଜ୍ଟା ହେବାର ନିହାତି ଆବଶ୍ୟକତା ରହିଛି କାରଣ ଆମର ତିନି ଚାରିଟା ବ୍ଲକର ଏଇଟା ସଂଯୋଗ ସ୍ଥଳ କହିଲେ ଚଳେ କାରଣ ତିନି ଚାରିଟା ବ୍ଲକର ଲୋକମାନେ ଏଇ ବାଟ ଦେଇ ଯାତାୟାତ କରନ୍ତି ତେଣୁ ମୁଁ ମୋ ଲେଭେଲରେ ଚେଷ୍ଟା କରିବି କେମିତି ଗୋଟେ ବ୍ରିଜ୍ଟେ ହେଇପାରିବ। ନିତ୍ୟାନ୍ତ ଭାବେ ଏଇ ବ୍ରିଜ୍ର କାର୍ଯ୍ୟ ଆବଶ୍ୟକ ରହିଛି କାରଣ ଏହି ରାସ୍ତା ଦେଇ ଲଙ୍ଗଲଟାର ଗ୍ରାମବାସୀ ଆହୁରି ସେପଟର ଅନେକ ଲୋକ ବରିଗୁମା କାଠରଯୋଡ଼ା ଦଶମନ୍ତପୁର ଯିବା ଆସିବା କରୁଛନ୍ତି ତେଣୁ ଏ ବ୍ରିଜ୍ର ଆବଶ୍ୟକତା। ସୁପ୍ରିମ ଇଞ୍ଜିନିୟର ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ କଣ୍ଡାହାଣ୍ଡି ବ୍ଲକରେ ସେଥିରେ ଲୋକମାନଙ୍କର ଅଭିଯୋଗ କ୍ରମେ ଗୋଟେ ଅଭିଯୋଗ ଆସିଲା ଯେଉଁଟାକି ଲଙ୍ଗଳା ଅଞ୍ଚଳଠାରେ ଗୋଟେ ବ୍ରିଜ୍ କରିବା ପାଇଁ କିନ୍ତୁ ସେ ଲୋକଙ୍କର ଅସୁବିଧାକୁ ଦେଖି ପୂର୍ବରୁ ଏଭଳିଆ ଗୋଟେ ପ୍ରପୋଜାଲ ଯାଇଥିଲା ବର୍ତ୍ତମାନ 23-24 ପାଇଁ ସରକାର ବିଜୁ ଶକ୍ତି ଯୋଜନାରେ ଏଟାକୁ ଆପ୍ରୁଭ କରିଛନ୍ତି ଆଉ ଏହା ପାଇଁ ଜଷ୍ଟ ସର୍ଭେ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହେବ। ଏହି ବ୍ରିଜ୍ ହେବା ଦ୍ୱାରା ଦଶମନ୍ତପୁର ବ୍ଲକ ଓ କୋରାପୁଟ ବ୍ଲକ ସହିତ କନେକ୍ଟ ହେବ ଏବଂ 15 ଖଣ୍ଡ ଗାଁ ଲୋକ ଡାଇରେକ୍ଟ ଉପକୃତ ହେବେ। ଆପ୍ରୋକ୍ସିମେଟଲି 184 ମିଟର ଅଛି ଯୋଉଟାକି ସର୍ଭେ ଇନ୍ଭେଷ୍ଟିଗେସନ୍ ହେଲା ପରେ ଏକ୍ଜାକ୍ଟ ଲେନ୍ଥ କେତେ ଜଣାପଡ଼ିବ ଯାଇଗଲା। ବର୍ତ୍ତମାନ ସୁଦ୍ଧା କୌଣସି ଟେଣ୍ଡର ହେଇନି ଟେଣ୍ଡର ହେଇନି କିନ୍ତୁ ଆଗ ପ୍ରଥମେ ସର୍ଭେ ଇନ୍ଭେଷ୍ଟିଗେସନ୍ ଦରକାର ଯୋଉଟାକି ଆରମ୍ଭ ହେବାକୁ ଯାଉଛି। ଯଦି ଏମିତି ହୁଏ ସାର୍ ସେଇ ଯୋଉ ସେତୁ ବନ୍ଧଟା ତିଆରି ହେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ଆପଣ କରିପାରୁଛନ୍ତି ଯୋଉଠିକି ଜନମଙ୍ଗଳ କାର୍ଯ୍ୟରେ ଆପଣ ଲିପ୍ତ ରହନ୍ତି ଆଉ ଜନମଙ୍ଗଳ ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି। ସେ ତ ଉପାନ୍ତ ଅଞ୍ଚଳ ସାର୍ ସମ୍ପୂର୍ଣ୍ଣ ରୂପେ ଉପାନ୍ତ ଅଞ୍ଚଳ ଯୋଉଟାକି ଆମର ନବରଙ୍ଗପୁର ଜିଲ୍ଲାର ଶେଷ ପାହାନ୍ତିଆ ସେଟା ତ ନିଶ୍ଚିତ ଭାବରେ ଏଇଠି ଆପଣ କଣ ଅନୁଭବ କରୁଛନ୍ତି ଆଉ ଉପଲବ୍ଧି କରୁଛନ୍ତି ଯେ କେତେ ଉତ୍ସାହିତ ଅଛନ୍ତି? ନାଇଁ ନାଇଁ ଏଗୁଡ଼ାକ ସରକାରଙ୍କର ଜନହିତ କାର୍ଯ୍ୟ ପାଇଁ ଯେଉଁ ସରକାର ତତ୍ପର ଅଛନ୍ତି ତଥା ଲୋକାଲ ଏମଏଲଏ ଜିଲ୍ଲା ପ୍ରଶାସନ ବି ଏଥିପ୍ରତି ସଜାଗ ରହିଛନ୍ତି ଏବଂ ନିଶ୍ଚିତ ଭାବେ ଏଇ ବ୍ରିଜ୍ଟା ହେବା ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ମାନଙ୍କର ଏମିତି କାର୍ଯ୍ୟକ୍ରମ ଚାଲିଥାଉ ଯୋଉଟାକି ସରକାରଙ୍କର ମଙ୍ଗଳ ନୁହେଁ ଜନସାଧାରଣ ମଙ୍ଗଳ ହଉ ତ ଆପଣଙ୍କୁ ଧନ୍ୟବାଦ ଦେବି। ମୁଁ ଆଉ ଦିନେ ଆପଣଙ୍କ ସହିତ ଏମିତି ଭେଟଘାଟ ହଉଥାଉ ଆଉ ଆପଣଙ୍କର ଏମିତି ଜନମଙ୍ଗଳ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଉ ଆପଣଙ୍କର ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ଧନ୍ୟବାଦ।